ଆଜି ଆମେ କିଛି ହେଲ୍ଥ ଟିପ୍ସ ଜାଣିବା, ଯାହାକୁ ଫଲୋ କଲେ ଆପଣ ସୁସ୍ଥ ରହିପାରିବେ। ସକାଳୁ ପ୍ରତିଦିନ 2 କିଲୋମିଟର ଚାଲନ୍ତୁ, 10 ମିନିଟ୍ ବ୍ୟାୟାମ କରନ୍ତୁ ଆଉ 10 ମିନିଟ୍ ଯୋଗ କରନ୍ତୁ। ଏହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ଓଜନ କମାଇବା ପାଇଁ ଚାହୁଁଥିଲେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ସକାଳୁ ଖାଲି ପେଟରେ ପିଅନ୍ତୁ। ଏହାଦ୍ୱାରା ଓଜନ କମିବ। ଖାଦ୍ୟ ଖାଇଲା ବେଳେ ସବୁବେଳେ ଚୋବେଇକି ଖାଆନ୍ତୁ। ଏହା କରିବା ଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ପାନମହୁରି କିମ୍ବା ଗୁଡ଼ ଖାଆନ୍ତୁ। ଏହାଦ୍ୱାରା ହଜମ ଭଲ ହୋଇଥାଏ। ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ। ଏହାଦ୍ୱାରା ମନ କେବେ ଅଶାନ୍ତ ରହିବ ନାହିଁ। କ୍ଷୀର ସହିତ ଲୁଣ କିମ୍ବା ଲୁଣିଆ ଖାଦ୍ୟ ଖାଇଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥାଏ। ଏଥିରୁ ଦୂରେଇ ରୁହନ୍ତୁ। ସବୁବେଳେ ତେଲ ଆଉ ମିଠା କମ୍ ଖାଆନ୍ତୁ, କାରଣ ଏହାଦ୍ୱାରା ସ୍କିନ୍ ଖରାପ ହୋଇଥାଏ। ମଇଁଷି କ୍ଷୀରରେ ଚଣା ମିଶାଇ ଖାଇଲେ ଦୁର୍ବଳପଣ ଦୂର ହୋଇଥାଏ।